ପାଖକୁ ମୁଁ ଯୋଉ ହୋଟେଲ ଅଛି ସେଠୁ 3 କିଲୋମିଟର ଆଉ ଗୋଟେ ହୋଟେଲ ଅଛି ଆମର ଇଣ୍ଡିଆର ସେଇଟା ଅଛି ହୋଲିଡେ ଇନ୍ ସେଟା ସେ ହାର୍ଡଲି 100-200 ମିଟର ଭିତରେ ଏଇଟା ହେଇଛି ବଟ୍ ସେ ଟାଇମରେ କେହି ନଥିଲେ ହୋଟେଲ ସମସ୍ତେ ଥିଲେ ଷ୍ଟେଡିୟମରେ ତାଙ୍କ ଆଜି ଗେମ୍ ଥିଲା ତ ଏତେ କିଛି କାହାକୁ ଆମ ଇଣ୍ଡିଆନ ସମସ୍ତେ ଠିକ୍ ଅଛନ୍ତି ସେଭ୍ ଅଛନ୍ତି ମ୍ୟାଚ୍ଟା 16-21 ଆଜିଠୁ ଆରମ୍ଭ ହେଇଛି ଆଉ ସମସ୍ତେ ଆଜିଠୁ ସେଠି ଥିଲେ ଷ୍ଟେଡିୟମରେ ଥିଲେ ହୋଟେଲ ନଥିଲେ ନା ହୋଟେଲ ପାଖରେ ହିଁ ବ୍ଲାଷ୍ଟ ହେଇଛି ତ ଏମିତି କିଛି ସିଚୁଏସନ୍ ହେଇନି ମ୍ୟାକ୍ସିମମ୍ ଅଛନ୍ତି କଣ୍ଟ୍ରି ଗୁଡା ତ ଅଛନ୍ତି ଇଟାଲୀ ଅଛି ଜର୍ମାନୀ ଅଛି ଫ୍ରାନ୍ସ ଅଛି ରଷିଆ ଅଛି ଆଉ ବହୁତ ଗୁଡ଼ାଏ କଣ୍ଟ୍ରି ଅଛି ଇଣ୍ଡିଆ ଅଛି ୟୁଗାଣ୍ଡା ଅଛି ନାଇଜେରିଆ ଅଛି ତ ସିଚୁଏସନ୍ଟା କିଛି ଏତେ ହାର୍ଡ ହେଇନି ଆମକୁ ଜଣାପଡ଼ୁନି କିଛି ବଟ୍ କାଲି ଜଣାପଡ଼ିବ କି ପୋଲିସ ଦେବ ପ୍ରୋଟେକ୍ସନ୍ ଦେବେ ଆମ ବସ୍କୁ ଆମ ବସ୍ ଯିବ ପୋଲିସ ପ୍ରୋଟେକ୍ସନ୍ ସହିତ ଏମିତି କିଛି ସିଚୁଏସନ୍ ହେଇପାରେ